एनएमएमएस परीक्षा रे टॉपर होइछंती भुवनेश्वर छात्र जातीय आय आधारित मेधा छात्रवृत्ति परीक्षा रे ओडिसा टॉपर होइछंती चकई सिहाणी यूजीयूपी विद्यालय छात्र आयुष्मान महंती 180 रु 149 नंबर रखी से ओडिसा टॉपर होइछंती अष्टम श्रेणी छात्र आयुष्मान तांको विद्यालय ओ जिल्ला पई गर्व गौरव आणिछंती जातीय आय आधारित मेधा छात्रवृत्ति परीक्षा रे उत्तीर्ण हेउथुबा योग्य छात्रछात्रीं को नवम श्रेणी रु द्वादश श्रेणी पर्यंत केंद्र सरकारक पक्षरु वर्षक 6000 टंका मासक 500 भाबे सरकारी स्कूल सरकारी अनुदान प्राप्त स्कूल को प्रदान करा जिवो अर्थनैतिक दुर्बल श्रेणी रो मेधावी छात्र मानंकु वृत्ति प्रदान करी स्कूल ड्रॉप आउट रु रक्षा करबा हेउची एही योजना रो मूल लक्ष्य आयुष्मान प्रतिदिन 8-10 घंटा परिश्रम करी एही परीक्षा रे टॉपर हेबा सहित भविष्यत रे प्रशासनिक क्षेत्र रे कार्य करिवे बोली कहिसंती निश्चित भाबे मु बाजी बहुत खुशी होई छी मु निश्चित परिश्रम रो फल पाई छी तेनु ଏହାର ନିଶ୍ଚିତ ଭାବେ ଶ୍ରେୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟତ୍ରୀ ଓ ମୋ ପରିବାରକୁ ଦେବାକୁ ଚାହେଁ ଦିନକୁ ନିଶ୍ଚିତ 7-10 ଘଣ୍ଟା ପରିଶ୍ରମ କରୁଥିଲି କାରଣ ପରିଶ୍ରମ ହିଁ ସଫଳତାର ଚାବିକାଠି ପିଲା 7-8 ଘଣ୍ଟା ପରିଶ୍ରମ କରନ୍ତି ତାପରେ ପରେ ଶିକ୍ଷକମାନେ ମଧ୍ୟ ଫୋନ୍ କରି ବୁଝନ୍ତି କେମିତି ପଢ଼ାପଢ଼ି କରୁଛୁ କ'ଣ କରୁଛୁ ସେମାନେ ସବୁବେଳେ ବୁଝାବୁଝି କରନ୍ତି ସବୁବେଳେ ଶିକ୍ଷକମାନଙ୍କର ଅଧିକ ମୋ ପୁଅ ପାଇଛି ଏଠି ଭଲ ପଢ଼ି ସାରିଲେ ଭଲ ଭଲ ପଢ଼ିବି ଭଲ ଗୋଟେ ଭଲ ମଣିଷଟି ହେବ ମୋର ଏତିକି ଲକ୍ଷ୍ୟ ଯେମିତି ଭାରତର ପ୍ରଶାସନ ସେବାରେ ଯେମିତି କାମ କରିବ ମୋର ଇଚ୍ଛା ମୋର ଭାରି ଇଚ୍ଛା ଅଛି ଅନ୍ୟପଟେ ଆୟୁଷ୍ମାନଙ୍କର ଏହି ସଫଳତାକୁ ନେଇ ବେଶ୍ ଖୁସି ଅଛନ୍ତି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟତ୍ରୀ ଏହି ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ କେବଳ ପାଠ ନୁହେଁ ବରଂ ବିଭିନ୍ନ କ୍ଷେତ୍ରରେ ପାରଙ୍ଗମ ଅଟନ୍ତି ଆୟୁଷ୍ମାନ ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦେଉଥିବାରୁ ତାଙ୍କର ଏହି ସଫଳତା ପାଇଁ ଶିକ୍ଷକ ଶିକ୍ଷୟତ୍ରୀ ତାଙ୍କୁ ଅନେକ ସହଯୋଗ କରିଛନ୍ତି ତେବେ ଆଗାମୀ ସମୟରେ ଆହୁରି ଅଧିକ ପିଲାଙ୍କୁ ଏଭଳି ଭାବରେ ତିଆରି କରାଯିବ ବୋଲି ଶିକ୍ଷକ କହିଛନ୍ତି ତାର ଯେଉଁ ନୈପୁଣତା ଅଛି ପାରଦର୍ଶିତା ଅଛି ସେ ଆଜି ଆମ ପାଖରେ ପ୍ରକାଶ କରିଛି ଯାହା ହେଉଛି ସାରା ରାଜ୍ୟ ତଥା ଜିଲ୍ଲାରେ ରାଙ୍କ ୱାନ୍କୁ ଆସି ଆମ ବିଦ୍ୟାଳୟର ଗର୍ବଗୌରବ କରିପାରିଛି ତାହା ହେଉଛି ଚେଷ୍ଟା ତାଙ୍କର ପିତାମାତା ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କର ସହକର୍ମୀମାନଙ୍କୁ ମଧ୍ୟ ସେ ମୁଁ ଧନ୍ୟବାଦ ଦେଉଛି ଯାହା ହେଉଛି ପିଲା ଆଜି ବିଦ୍ୟାଳୟର ସୁନାମ ଅର୍ଜନ ରଖିଥିବାରୁ ମୁଁ ବହୁତ ଖୁସି ପିଲାଟିକୁ ଆମେ ନିଶ୍ଚିତ ଭାବରେ ସୃଜନଶୀଳ ଦିଗରେ ଆଗେଇବା ପାଇଁ ପରାମର୍ଶ ଦେଇଛୁ ଯେଭଳି ଘୋଷବନ୍ତ ବଳବନ୍ତ ଥିଲା ବର୍ତ୍ତମାନ ସେହି ପ୍ରକ୍ରିୟାକୁ ଆମେ କାଟ କରି ପିଲାଟି ଯେମିତି ବାସ୍ତବ ପରିସ୍ଥିତିରେ ବାସ୍ତବ ଭାବରେ ସେ ଖାପ ଖୁଆଇ ନିଜକୁ ଭଲ ମଣିଷ ରୂପେ ଗଢ଼ିରୁ ତୋଳିବ ସେ ଦିଗରେ ଆମେ ପ୍ରୟାସ କରିଥିଲୁ ଆଉ ଚେଷ୍ଟା ବି କରିଥିଲୁ ଯେପରିକି ମ୍ୟାଥମେଟିକ୍ସରେ ଆମେ ଦେଖିବା ଗଣିତର ପିଲାଙ୍କୁ ଗଣିତର ଘୋଷବନ୍ତ କରି ଦିଆଯାଉଛି କିନ୍ତୁ ଏଠି ସେମାନଙ୍କୁ ଏଭଳି ଟ୍ରିକ୍ ଟେକ୍ନିକ୍ ଦିଆଯାଉଛି ଯାହାଫଳରେ ସେମାନେ ବାସ୍ତବ ସିଚୁଏସନ୍ରେ ଯେକୌଣସି ଗଣିତ ଆସିଲେ ମଧ୍ୟ ସମାଧାନ କରିବା ପାଇଁ ସକ୍ଷମ ହୋଇପାରିବେ ସେ ଦିଗରେ ଏହି ପିଲାଟି ବହୁତ ପାରଙ୍ଗମ ଥିଲା ଏବଂ ନିଶ୍ଚିତ ମାନୁଥିଲା ଏବଂ ସବୁ କାର୍ଯ୍ୟ ଠିକ୍ ସମୟରେ କରିପାରୁଥିଲା ସେଥିଲାଗି ସେ ଆଜି ଟପର ବା ଶୀର୍ଷ ସ୍ଥାନ ଅଳଙ୍କୃତ କରିଛି ତେବେ ଏହି ପରୀକ୍ଷାରେ ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଏଥିରେ ଖୋର୍ଦ୍ଧା ଜିଲ୍ଲା ଟପର ହୋଇଛି ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଇମ୍ରାନ୍ ଖାନଙ୍କ ରିପୋର୍ଟ ଦ ଅର୍ଗସ୍ ଡଟ୍ ଇନ୍